ଜୟ ଜଗନ୍ନାଥ। ଏଇଠି ମୁଁ ନେଇଯାଇଛି ମୋଟା ବାଲା ଶାଗୁ, ଶାଗୁ ପଣା କରିବା ପାଇଁ। ପ୍ରଥମେ 0.5 କେଜି ଶାଗୁ ନେଇକି ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଏଇଟା ହେଉଛି ମୋଟା ବାଲା ଦାନା ଶାଗୁ। ତ ଏଇ ଶାଗୁକୁ ପ୍ରଥମେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିଦେଇବା ଦ୍ୱାରା ଗୁଣ୍ଡ ହୋଇଗଲେ ବତୁରିବା ପାଇଁ ସୁବିଧା ହେବ। କିଛି ସମୟ ଗ୍ରାଇଣ୍ଡର କଲା ପରେ ଦେଖନ୍ତୁ ଏଇଭଳିଆ ହେଲା। ତ ତାକୁ ନେଇକି ମୁଁ ଗୋଟେ କଂସାରେ ରଖିଦେଲି। ନେଇକିନା କଂସାରେ ଏଇଭଳିଆ ରଖିଦେଲି। ବତୁରେଇବା ଦ୍ୱାରା କ୍ଷୀର ଏଇଭଳିଆ ଗୁଣ୍ଡ ହେଇଛି। ଏଇଭଳିଆ ଗୁଣ୍ଡ କଲି। ତ ଯେତିକି ଜାର୍ରେ ନେଇଥିଲି, ସେତିକି ଜାର୍ରେ ପାଣି ଜାର୍ଟି ଦେଇଦେଲି। ବତୁରେଇବା ପାଇଁ କିଛି ସମୟ ଛାଡ଼ିଦେଲି। ତ କିଛି ସମୟ ଯେତିକି ନେଇଥିଲି, ଏଇ ଜାର୍ରେ ନେଇଥିଲି ଶାଗୁ, ତ ଏ ଜାର୍ରେ ହିଁ ପାଣି ନେଇକି ଶାଗୁ ପାଣି କ୍ଷୀର ଦେଇକି ମ୍ୟାରିନେଟ୍ କଲି ତାକୁ। କିଛି ସମୟ 10-15 ମିନିଟ୍ ପରେ ଦେଖିବେ ଶାଗୁ ଗୁଡ଼ାକ ଫୁଲିକି ଏଇଭଳିଆ ହେଇଯାଇଛି। ତାକୁ ଆହୁରି ବତୁରିବା ପାଇଁ ଛାଡ଼ିଦେବା। ତ କିଛି ସମୟ ବତୁରିଲା ପରେ ଏଇଭଳିଆ ମ୍ୟାରିନେଟ୍ କରିକି ରଖିଦେବା, ଫେଣ୍ଟି ଦେବା। ମଝିରେ ମଝିରେ ଫେଣ୍ଟିବା ଦ୍ୱାରା ଜଣାପଡ଼ିବ। ଏଇଠି ମୁଁ କିଛି ଫ୍ରୁଟ୍ସ ନେଇଯାଇଛି। ଫ୍ରୁଟ୍ସ ଭିତରେ ଅଛି କଦଳୀ, କୋଳି, ଜାମ, ଏପଲ୍, ଡାଳିମ୍ବ ଆଉ କିଛି ଅଙ୍ଗୁର। ତ ଏଗୁଡ଼ାକୁ ଧୋଇକି, ଭଲସେ ଧୋଇକିନା ଛୋଟ ଛୋଟ କରିକି କାଟିଦେବ। ପ୍ରଥମେ ପ୍ରଥମେ ଭଲସେ ପାଣିରେ ଧୋଇକିନା କାଟିଦେବ ଛୋଟ ଛୋଟ କରିକିନା। ଅଙ୍ଗୁର, କୋଳି, ଜାମ, ଡାଳିମ୍ବ, ଯାହା ବି ଥିବ ଫ୍ରୁଟ୍ସ। ଦେଖିବ ଅଧଘଣ୍ଟାଟେ ପରେ ଶାଗୁ ଗୁଡ଼ାକ ଫୁଲିକି ଏଇଭଳିଆ ହେଇଯାଇଥିବ। ତ ତାକୁ ଏବେ ଟିକେ ଇଏ କରିଦେବା, ଫେଣ୍ଟି ଦେବା। ଫେଣ୍ଟିକି ପୁଣି ତା ଦେହରେ ଦେଖ, ଅଧଘଣ୍ଟାଟେ ପରେ ଶାଗୁ ଗୁଡ଼ା ପୁରା ଫୁଲିକି ଏମିତି ହେଇଯାଇଛି ପୁରା। ତ ଏଥିରେ ଏବେ ଡ୍ରାଏ ଫ୍ରୁଟ୍ସ, ମିଶ୍ରି, କ୍ଷୀର, ପାଣି ଆଉ ଟିକେ ଦେଇଦେବା। ଟିକେ ପାଣି ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଟିକେ ତା ଦେହରେ ମିଶ୍ରି କିମ୍ବା ଚିନି ଦେବା। ଚିନି ଦେଇକି ଦହି, ଚାହିଁଲେ ଆପଣ ଦହିଟାକୁ ସ୍କିପ୍ ବି କରିପାରିବେ। ମୁଁ ଏଇଠି କମଳା ଦେଇନି, ସେଥିପାଇଁ ଦହି ଟିକେ ପକାଇ ଦେଉଛି। ଦହି ଦେଇକି ପୁଣି ଗୋଳେଇବା। ଗୋଳେଇ ସାରିଲା ପରେ ରଖିଥିବା କାଟିକି ଏପଲ୍, ଜାମ, ଡାଳିମ୍ବ, ଡ୍ରାଏ ଫ୍ରୁଟ୍ସ, କିଛି କଦଳୀ, ଗୋଲମରିଚ, ଅଳେଇଚ ଗୁଣ୍ଡ କରିକିନା ଦେଇପାରିବେ ଚାହିଁଲେ। ନାଇଁ ଯଦି ଅଛି କହିଲେ ଦେବେ, ନାଇଁ ଯଦି ସ୍କିପ୍ କରିପାରିବେ। ସବୁ ହେଲା ପରେ ଗୋଳେଇବ। ଗୋଳେଇକି ହେଇଗଲା ଆମର ଶାଗୁ ପଣା। ବର୍ତ୍ତମାନ ଆମର ଶାଗୁ ପଣା ରେଡ଼ି ହେଇସାରିଲା। ଗୋଳେଇ ଗୋଳେଇ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇଲା ପରେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ମୋର କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଟେଷ୍ଟ କରିବା ପଣାଟି କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ।